ଜୀବନରେ ଜଣଙ୍କୁ ଭଲ ପାଇବା ସହଜ, କିନ୍ତୁ ଏମିତି ଜଣକୁ ଖୋଜିବା ଯିଏ ତୁମକୁ ବି ଭଲ ପାଉଥିବ ସେଇଟା ବହୁତ କଷ୍ଟ। କାହାକୁ କେବେ ବି ଅତି ଆପଣାର ଭାବିବା ଠିକ୍ ନୁହେଁ, କାରଣ ଅତି ଆପଣାର ହିଁ ଦିନେ କଷ୍ଟର କାରଣ ହୋଇଥାନ୍ତି। ଗୋଟିଏ କଥା ମନେ ରଖ ବନ୍ଧୁ, କିଏ କିଛି ବି କହୁ ନିଜ ନିଜକୁ ଶାନ୍ତ ରଖ, କାରଣ କର ଯେତେ ଟାଣ ହେଉନା କାହିଁକି ସମୁଦ୍ରକୁ କେବେ ଶୁଖାଇ ପାରିବନି। ଯିଏ ତୁମକୁ ବିଶ୍ୱାସ କରୁଛି ସେ କେବେ ତୁମକୁ ପ୍ରମାଣ ଖୋଜିବନି, ଆଉ ଯିଏ ତୁମକୁ ଅବିଶ୍ୱାସ କରୁଛି ତାକୁ ଅଜର ପ୍ରମାଣ ଦେଲେ ତାକୁ କିଛି ବି ଫରକ ପଡ଼ିବନି। ଆଖିରୁ ଝରୁଥିବା ଲୁହ ଓ ନୀରବତା ପଛରେ ଲୁଚି ରହିଥିବା ଦୁଃଖ ବୁଝିପାରୁଥିବା ମଣିଷଟେ ଯଦି ଆପଣଙ୍କ ପାଖରେ ଅଛି, ତେବେ ବୁଝି ନିଅନ୍ତୁ ଆପଣ ଦୁନିଆରେ ଜଣେ ଭାଗ୍ୟବାନ ମଣିଷ। ନିଜର ଟିକେ ସ୍ୱାର୍ଥ ପାଇଁ ଏ ସ୍ୱାର୍ଥପର ମଣିଷ ନିଜ ଲୋକ ପିଠରେ ଛୁରା ମାରିବାକୁ ବି ପଛାଉନି। ଆଉ କିଛି ଲୋକ ଏମିତି ବି ଅଛନ୍ତି, କେବଳ ଆମ ସାମ୍ନାରେ କେବଳ ଆମର ଏଭର ଅଭିନୟ କରନ୍ତି। କଷ୍ଟ ମଣିଷକୁ ଦୁଃଖ ଦିଏ ସତ, ମଣିଷକୁ ପରିବର୍ତ୍ତନ ବି କରାଏ। ଆଉ ଗୋଟିଏ କଥା, କଷ୍ଟ ମଣିଷକୁ ଉଚିତ ଶିକ୍ଷା ଦିଏ। ଦୁଃଖ ତ ସମସ୍ତଙ୍କ ଜୀବନରେ ଆସିଥାଏ, ସେଇ ଦୁଃଖ ଖାତିର ନ କରି ଯିଏ କର୍ମ କରି ଚାଲେ ସେ ଜୀବନରେ ବହୁତ ଆଗକୁ ଯାଏ।